ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜିର ରେସିପି ହେଉଛି ମସଲା କୋବି କାକେରା। ତ କାକେରା ଆପଣ ବହୁତ ପ୍ରକାରର ଖାଇଥିବେ ଏବଂ ବହୁତ ଥର ଖାଇଥିବେ, କିନ୍ତୁ ଏଇ କାକେରା କେବେ ବି ଖାଇନଥିବେ। ଥରେ ନିଶ୍ଚିତ ଟ୍ରାଏ କରିବେ। ତ ପ୍ରଥମେ ଏଠି ମୁଁ ଗୋଟିଏ ଗିନାରେ 2 ଗିନା ପାଣି ନେଇଯାଇଛି ଏବଂ ପାଣିରେ ମୁଁ ଆଡ଼୍ କରିଦେଇଛି ଆବଶ୍ୟକ ଅନୁସାରେ ଲୁଣ, 2 ଚାମଚ ଚିନି, ଜୁଆଣି ଆଉ ବଟର୍। ବଟର୍ ଜାଗାରେ ଆପଣ ଘିଅ ବି ଆଡ଼୍ କରିପାରିବେ। ମୁଁ ଏଠି ଯେଉଁ ଗିନାରେ ଡବଲ୍ କ୍ୱାଣ୍ଟିଟିର ପାଣି ନେଇଥିଲି, ସେଇ ଗିନାରେ ତା'ର ହାଫ୍ କ୍ୱାଣ୍ଟିଟିର ସୁଜି ଢାଳିଛି, କାରଣ ସୁଜି ଯେତିକି ନେବେ, ତା'ର ଡବଲ୍ ପରିମାଣରେ ପାଣି ନେବେ। ଏଠି ସୁଜିକୁ ମୁଁ ପାଣି ସହିତ ଭଲ ଭାବରେ ଜନ୍ତି ନେଇଛି। ବଟର୍ କିମ୍ବା ଘିଅ ଆଡ଼୍ କରିବା ଦ୍ୱାରା ଆମର ଜନ୍ତୁଣୀଟା କଡ଼େଇରେ ଲାଗେନି କିମ୍ବା ଚିପଚିପା ହୁଏନି। ତ ମୁଁ ଏଠି ଘୋଡ଼େଇକି ତାକୁ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ି ଦେଇଥିଲି। ଏଠି ପରଫେକ୍ଟ ଭାବରେ ଆମର ଜନ୍ତୁଣୀ ପ୍ରସ୍ତୁତ ହୋଇଯାଇଛି। ତ ଜନ୍ତୁଣୀକୁ ଆମେ ଗୋଟେ ଭାବରେ ସାଇଡ଼୍ କରିଦେବା। ଏବେ ତା'ର ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ପାଇଁ ମୁଁ ଆଉ ଗୋଟେ କଡ଼େଇରେ କିଛି ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ଅଦା। ଏଠି ଆମର ବିନା ପିଆଜ ରସୁଣ ରହିଛି, ଆପଣ ଚାହିଁଲେ ପିଆଜ ଆଡ଼୍ କରିପାରିବେ। ତ ଯେଉଁ ମୋ ପାଖରେ ଯାହା ବି ପରିବା ଥିଲା, ଯେମିତି ଆମର ଏଠି ଯେହେତୁ କୋବିର କାକେରା ବନୁଛି, ତ କୋବିର କ୍ୱାଣ୍ଟିଟି ଅଧିକ। ମୁଁ ଏଠି କୋବି ଆଉ ଗ୍ରୀନ୍ ମଟର, ଗାଜର ଆଉ ଆଳୁ କିଛି ପକାଇକି, ଆମର ଯାହା ବେସିକ୍ ମସଲା ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସବଜି ମସଲା, ଏସବୁ ପକାଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏଠି ଆମର ମସଲା ଷ୍ଟଫିଂ ରେଡ଼ି ହେଇଯାଇଛି। ତ ଜନ୍ତୁଣୀକୁ ମୁଁ ଆଉ ଟିକେ ସଫ୍ଟ ହେବା ପାଇଁ ହାତରେ ଭଲରେ ଚକଟି ନେଇଥିଲି। ଦେଖନ୍ତୁ, ଏହିପରି ସାଇଜ୍ରେ ଆପଣ ଗୋଲ ଗୋଲ ବୁଲେଇ ଦେଇକି ଏଇ ଷ୍ଟଫିଙ୍ଗକୁ ମଝିରେ ଦେଇ ତାଙ୍କର କାକେରା ସେପ୍ ଦେଇପାରିବେ। ତ ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ପୁରା। ଯେଉଁମାନଙ୍କର ମିଠା ପସନ୍ଦ ନାହିଁ କିମ୍ବା ଡାଇବେଟିସ୍ ହେଇଛି, କାକେରା ଖାଇପାରନ୍ତିନି, ତ ଏଇ କାକେରା ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇପାରେ ଆଉ ଟେଷ୍ଟି ବି ହେଇଥାଏ। ତ ମୁଁ ଏଇଠି ସବୁ ଜନ୍ତୁଣୀ ଗୁଡ଼ିକୁ ଏମିତି ଚକଟି ଗୋଲ ଗୋଲ ସାଇଜ୍ରେ ଷ୍ଟଫିଂ ଦେଇ କାକେରା ସେପ୍ରେ ବନେଇ ଦେଇଥିଲି। ଏବେ ଆମେ ତାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି କଡ଼େଇରେ ତେଲ ନେଇ କାକେରା ସବୁ ଗରମ ତେଲରେ, ପୁରା ଗରମ ଗରମ ତେଲ ହେଇଥିବ, ସେଇଭଳି ତେଲରେ ଆପଣ ଛାଡ଼ିବେ। ଯେମିତି ଥଣ୍ଡା ତେଲରେ ପକାଇଲେ ସେ ଭଲ କ୍ରିସ୍ପି ହୁଏନି। ତ ଗରମ ତେଲରେ ମୁଁ ଏଠି କାକେରା ଗୁଡ଼ାକୁ ଭଲ ଭାବରେ ଛାଣି ନେଇଛି ଦୁଇପଟ ସାଇଡ଼୍ରୁ। ତ ଛାଣିଲା ବେଳେ ଏପଟ ସେପଟ କରି ଛାଣିବେ, ଗୋଟେ ପଟେ ପକାଇଦେଲେ ସେ ପୋଡ଼ିଯିବାର ସମ୍ଭାବନା ଥାଏ। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।